ଅନିତାର ମହୁମାଛି ଗୁଡ଼ିକ ପ୍ରସ୍ତାବନା। ଏହି ଭିଡିଓରେ ଆମେ ଅନିତା ଆଉ ତା ମହୁମାଛି ଗୁଡ଼ିକ ବା ହନିବିଜ୍ ବିଷୟରେ ଜାଣିବା। ସବୁଦିନ ଭଳି ସେଦିନ ବି ଜିଆ ବୋବ ସହିତ ନିଜ ଟେବୁଲରେ ବସି ମନ ଲଗାଇ ପାଠ ପଢ଼ୁଥିଲା। ହଠାତ୍ ଜିଆକୁ ବାହାରୁ ଗୋଟେ ଅଜବ ଶବ୍ଦ ଶୁଣାଗଲା। ପ୍ରଥମେ ତ ଜିଆ ବିଲକୁଲ ଧ୍ୟାନ ଦେଲାନି, କାରଣ ତାକୁ ପାଠ ପଢ଼ିବାର ଥିଲା। କିନ୍ତୁ କିଛି ସମୟ ପରେ ସେ ଆଉ ରହିପାରିଲା ନାହିଁ। ବୋବୋ ବହୁତ ହେଇଗଲା, ଚାଲ ଦେଖିବା ଏଇଟା କି ଶବ୍ଦ ଶୁଣାଯାଉଛି। ଯେମିତି ହିଁ ଜିଆ ନିଜ ଝରକା ପଟୁ ବାହାରକୁ ଚାହିଁଲା, ସେ ଦେଖିଲା ଗୋଟିଏ ଗଛରେ ବଡ଼ ମହୁମାଛି ଫେଣା, ଆଉ ତା ଚାରିପାଖରେ ବହୁତ ମହୁମାଛି ଉଡ଼ି ବୁଲୁଥିଲେ। ମହୁମାଛିକୁ ଦେଖି ସେ ବହୁତ ଖୁସି ହେଇଗଲା, ଆଉ ତାକୁ କିଛି ମନେ ବି ପଡ଼ିଲା। ମୁଁ ତ ଶୁଣିଥିଲି ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି, କିନ୍ତୁ ମୋତେ ତ ମହୁ ଦେଖାଯାଉନି। ଆଚ୍ଛା, ତମେ କେବେ ମହୁମାଛି ଦେଖିଛ? ତମେ ଜାଣିଛ କି ମହୁମାଛି ମହୁ ତିଆରି କରନ୍ତି ନା ନାହିଁ? ଜିଆ, ତୁହେ ଝରକା ବାହାରୁ କଣ ଦେଖୁଛୁ ଆଉ ମନେ ମନେ କଣ ଗୁଡ଼ୁ ଗୁଡ଼ୁ ହଉଛୁ? ହଁ ମାମି, ଦେଖ ଦେଖ, ବାହାରେ ମହୁମାଛି ମାନେ ଫେଣା କରୁଛନ୍ତି। ମମି ଏହା ଶୁଣି ଝରକା ବାହାରକୁ ଦେଖିଲେ। ଏ ମହୁମାଛି ମାନଙ୍କର ଫେଣାଟା ତ ବହୁତ ବଡ଼ ହେଇଛି। ମମି, ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି କି? ହଁ ବିଲକୁଲ ଜିଆ, ମହୁମାଛି ଗୁଡ଼ିକ ମହୁ ତିଆରି କରନ୍ତି, କିନ୍ତୁ ମୋତେ ତ ମହୁ ଦେଖାଯାଉନି। ତମେ ଜାଣିଛ କି ଜିଆକୁ କାହିଁକି ମହୁ ଦେଖାଗଲାନି? ଭାବ ଭାବ। ମହୁ ସେମାନଙ୍କ ଫେଣା ଭିତରେ ରହିଥାଏ ଜିଆ, ତାହା ବାହାରକୁ ଦେଖାଯାଏନି, ଆଉ ତାକୁ ବାହାର କରିବା ବି ସହଜ କାମ ନୁହେଁ। ଏବେ ମୁଁ ବୁଝିଲି। ତୁ ଜାଣିଛୁ ଜିଆ, ଲୋକ ମହୁ ବିକ୍ରି କରିବା ପାଇଁ ମହୁମାଛି ପାଳନ କରନ୍ତି। ମହୁମାଛି ପାଳନ୍ତି, ଯେମିତି ଆମେ ବୋବକୁ ପାଳିଛୁ ସେମିତି ଲୋକମାନେ ବି ମହୁମାଛି ପାଳନ୍ତି। ହଁ ଜିଆ, ତୁ ଅନିତା କଥା ଶୁଣିଛୁ କି? ସେ ତ ଏଇ କାମ କରୁଥିଲା ନା। ଜିଆ ତ ଅନିତା ବିଷୟରେ ଶୁଣିନି, କିନ୍ତୁ ତମକୁ ଅନିତା ଆଉ ତାର ମହୁମାଛି ଗୁଡ଼ିକ ବିଷୟରେ ଜଣା ଅଛି କି? ଅନିତା ବିହାରର ଗୋଟେ ଛୋଟ ଗାଁରେ ରହୁଥିଲା। କଣ ତମକୁ ଜଣା ଅଛି ବିହାର କୋଉଠି ଅଛି? ଭାରତର ଏଇ ନକ୍ସା ଉପରେ ଦେଖାଅ। ଏବେ ତ ଅନିତା ବଡ ହେଇଗଲାଣି, କିନ୍ତୁ କିଛି ବର୍ଷ ଆଗରୁ ସେ ତୋ ଭଳି ଛୋଟ ଝିଅଟେ ଥିଲା, ଯାହାର ପାଠ ପଢ଼ିବାକୁ ବହୁତ ମନ ଥିଲା। ଦିନେ ଛେଳି ଚରେଇବାକୁ ଯିବା ସମୟରେ ଅନିତା ନିଜ ଗାଁ ସ୍କୁଲର ପାଚେରୀ ଉପରେ ଚଢ଼ି ଦେଖିଲା। ସ୍କୁଲରେ ଏତେ ସାରା ପିଲାଙ୍କୁ ଦେଖି ତାର ବି ସ୍କୁଲ ଯିବାକୁ ମନ ହେଲା। ତାହେଲେ କ'ଣ ସେ ସେବେ ଯାଏଁ ସ୍କୁଲ ଯାଉନଥିଲା ମମି? ନା ଜିଆ, ତା ବାପା ମାଆଙ୍କ ପାଖରେ ଏତେ ପଇସା ନଥିଲା, ଝିଅମାନଙ୍କୁ ସ୍କୁଲ ପଠାଇବା ବି ତାଙ୍କର ପସନ୍ଦ ନଥିଲା। ତୁମେ ତ ପ୍ରତିଦିନ ସ୍କୁଲ ଯାଉଛ, କିନ୍ତୁ ତୁମେ ଏମିତି କେହି ପିଲାକୁ ଜାଣିଛ ଯେ କି ସ୍କୁଲ ଯାଏନି? ତମକୁ ଜଣା ଅଛି ସେ ସ୍କୁଲ କାହିଁକି ଯାଏନି? ହଁ ମମି, ସେ କ'ଣ ସ୍କୁଲ ଯିବା ଆରମ୍ଭ କଲା କି? ହଁ ଜିଆ, ସ୍କୁଲ ଟିଚର ତା ମା ବାପାଙ୍କୁ ବହୁତ ବୁଝେଇଲେ। ଟିଚର ତାଙ୍କୁ ବୁଝେଇଲେ କି ସବୁ ପିଲାଙ୍କୁ ପାଠ ପଢ଼ିବାର ଅଧିକାର ରହିଛି, ଆଉ ଅଷ୍ଟମ ଶ୍ରେଣୀ ଯାଏ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା, ଆଉ ଏଇସବୁ ଶୁଣି ସେମାନେ ରାଜି ହେଇଗଲେ। ତମକୁ ଲାଗୁଛି କି ସବୁ ପିଲାଙ୍କର ପାଠ ପଢ଼ିବା ଅଧିକାର ରହିବା ଦରକାର? ୱାଓ, ଅନିତା ଏବେ ସ୍କୁଲ ଯାଇପାରିବ। ଅନିତା ପଞ୍ଚମ ଶ୍ରେଣୀ ଯାଏ ତ ଭଲରେ ପଢ଼ିନେଲା, କିନ୍ତୁ ଷଷ୍ଠ ଶ୍ରେଣୀ ହେଲା ବେଳକୁ ପାଠପଢ଼ା ଖର୍ଚ୍ଚ ଟିକେ ବଢ଼ିଲା, କିନ୍ତୁ ଅନିତା ଆଗକୁ ପଢ଼ିବା ପାଇଁ ଭାବି ଦେଇଥିଲା। ତାହେଲେ ସେ କ'ଣ କଲା? ତମେ ଯଦି ଅନିତା ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ?
अनिता पैसा कमाइबा पई निजठु कम बयसर पिलांकु पाठ पढ़ाइबा आरंभ कला आउ गां लोकंकु भी पाठ पढ़ार महत्व सिखैला। तापरे ताकु दिने जणा पड़िला कि गां रे बहुत सारा लिचु गछ थिबारु किछि लोक महुमाछी पालन करि महु प्रस्तुत काम करुछन्ति। लिचु गछ काहिंकि? काहिंकि ना महुमाछी माने लिचु प्रति आकर्षित हुवन्ति। अच्छा, ताले अनिता कोन कला तापरे? अनिता महुमाछी पालिबार गोटे सरकारी कोर्स कला। वाह, एमिति भी कोर्स थाए कि मम्मी? बिल्कुल जिया, किंतु एबे महुमाछी पालिबा पई ताकु पैसार आवश्यकता थिला। ताकु एहा भी जणा पड़िला कि महुमाछी माने अक्टोबर रु डिसेंबर मास भितरे अंडा दियंती। अनिता कोन कला? अनिता निज ट्यूशन रु पैसा जमा करबा आरंभ कला। से पैसा रे से महुमाछी पालन करबा पई दुईटा बाक्स चीनी घोळ तयारी करबा पई चीनी आ सफा करबा पई किछि औषध किणिला। कोन तमको जणा छि अनिता ए सब जिनस ने कोन करिथांता? भाबो भाबो। सेइ वर्ष डिसेंबर आसीबा भितरे अनिता पाखरे बहुत गुडिया महुमाछी जमा होइ जायथिले। धीरे धीरे अनिता पाखरे 20टा बाक्स होइ गला। आउ सेथिरु बाहरिथिबा महुकु बिक्री करी सेही पैसा कु संग्रह करी निज कॉलेज फीस देला। अनिता ता निज पाठपडा खर्च बाहर करबा पई बहुत कष्ट कला। तमे एमती किछि लोकको जानिछ कि जे एमती किछि कष्ट करिथिबो? जिया ए सब सुनी कि बहुत खुशी हे गला, किंतु से आउ गोटे कथा भाबिबाकु लागिला। मम्मी, सेही महुमाछी माने ताकु कामुडु नथिले कि? हाँ, कामुडु त थिले, किंतु अनिता जम्मा भी हार मानिलाली। से त बहुत साहसी मम्मी। हाँ जिया। मम्मी, मते भी अनिता भली मन दे पाठ पढ़िबार अछि, किंतु ता पूर्वरु मो बाहर को जाई महुमाछी मान को देखि परिबे? हाँ जिया, निश्चय जा, किंतु से मानकर बेसी पाख को जिबुनी। चल बोबो, आमे महुमाछी देखिबा को जिबा। किंतु से मानकर बेसी पाख को जिबानी। जिया बोबो एकाटे मिसी बाहरे टिके दूरे रे महुमाछी देखिबा को गले। तमे केबे पाखरु महुमाछी को देखिछ? सेगुडिका देखिया को तमको किपरि अनुभव होए? सारांश एई वीडियो रे आमे अनिता आउ तार महुमाछी गुडी को विषय रे जानिबा को पाइले।